ଆସନ୍ତା କାଲି ଆଲୋକର ପର୍ବ ଦୀପାବଳି। ବାଣ ଫୁଟା ମନା ହେଲେ ଘରେ ଘରେ ଜଳିବ ମାଳ ମାଳ ଦୀପ। ଦୀପର ଆଲୋକରେ ଦୂରେଇ ଯିବ ଅନ୍ଧକାର। କିନ୍ତୁ ଦୀପ ଗଢୁଥିବା କୁମ୍ଭକାରମାନେ ସମସ୍ୟା ଭିତରେ, କାହିଁକିନା ବିକ୍ରି ହେଉନି ସେମାନଙ୍କର ହାତ ତିଆରି ଦୀପ। ଲୋକେ ବଜାରରୁ ଚାଇନା ଲାଇଟ୍ କିଣିବାରେ ବ୍ୟସ୍ତ। ବାହାରୁ ଆମଦାନୀ ହେଉଥିବା ରଙ୍ଗୀନ ଦୀପ କିଣିବାରେ ମନ ବଳାଉଛନ୍ତି ଲୋକେ। କୁମ୍ଭାର ଗଢୁଥିବା ହାତଗଢ଼ା ମାଟି ଦୀପ ଆଡ଼କୁ ଗ୍ରାହକଙ୍କ ନଜର ନାହିଁ। ଲକ୍ଡାଉନ୍ ପାଇଁ ବେପାର ଠପ୍ ହୋଇଯାଇଥିବା ବେଳେ ଦୀପାବଳିରେ କିଛି ରୋଜଗାର ହେବାର ଆଶା ରଖିଥିଲେ କୁମ୍ଭକାର। ମାତ୍ର ବ୍ୟବସାୟ ନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି। ଆମେ ଯେଉଁ ଏତେ ପରିଶ୍ରମ କରିକି ମାଟି ଦୀପ ତିଆରି କରୁଛୁ, ତାର ମୂଲ୍ୟ କିଛି ନାହିଁ। ଲୋକମାନେ ତାର ମୂଲ୍ୟ ଦେଉନାହାନ୍ତି। କିନ୍ତୁ ରଙ୍ଗୀନ ଦୀପର ଯେଉଁ ବାହାରୁ ଆସୁଛି ସେଗୁଡ଼ାକରେ ଭଲ ପଇସା ହେଉଛି, ଲୋକ ତାକୁ ବହୁତ ଚଏସ୍ କରୁଛନ୍ତି। ମାଲେ 2 ଲକ୍ଷର ମାଲେ ତିଆରି କରୁଛୁ, କିନ୍ତୁ ଟଙ୍କା 10 ହଜାର ଏପର୍ଯ୍ୟନ୍ତ ବିକିବାକୁ ନେଉ। ଆମେ କହିବା କଥା କ'ଣ କି ରଙ୍ଗୀନ ଦଣ୍ଡ ଆଉ ଯୋଗ୍ୟ ନୁହେଁ। ଆମେ ଜାଣୁଛୁ ଆମର କୂଳ ବେପାର ଏବଂ ଆମର ନିଜର କାମ ଆମେ ଇଏ କରିବା ପାଇଁ ବେପାର ବସ ସେଇ ଯେଉଁ କଲର୍ ଜିନିଷ ଆସୁଛି ଆମ ନିଜର ଜିନିଷଟା ଡାଉନ୍ ହେଇଯାଉଛି। ବହୁତ କଷ୍ଟ ହେଉଛି, ଏବେ ବି କଷ୍ଟ ହେଉଛି। ଆଉ ଏ କଲର୍ ଜିନିଷକୁ ଆମେ ପ୍ରୋସେସ୍ ଦେଉନୁ, କାହିଁକି ଆମ ନ୍ୟାଚୁରାଲ୍ ଜିନିଷକୁ ଆମେ ମାନେ ଆଡ଼ଭର୍ଟାଇଜ୍ କରୁଛୁ, କିନ୍ତୁ ଆମେ କଲର୍ ଜିନିଷ ଏଠି ପସନ୍ଦ କରୁନୁ, ଏବେ ଆମେ ଆଲାଉ କରୁନାହୁଁ। ଗରିବ ଓ ସ୍ୱଳ୍ପ ରୋଜଗାରିଆ ଗ୍ରାହକଙ୍କୁ ବାଦ ଦେଲେ ସ୍ୱଚ୍ଛଳ ବର୍ଗର ଗ୍ରାହକମାନେ ଅଧିକ ଦାମ୍ ଦେଇ ରଙ୍ଗୀନ ଦୀପ ଓ ରଙ୍ଗୀନ ଆଲୋକମାଳା କିଣିବାରେ ଲାଗିଛନ୍ତି। ଦୀପାବଳି ଆସିବାର ମାସେ ପୂର୍ବରୁ ଆରମ୍ଭ ହୋଇଯାଏ ଦୀପ ତିଆରି। ବିଭିନ୍ନ ପ୍ରକାରର ଦୀପ ତିଆରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଏବେ ନାହିଁ ପୂର୍ବ ଭଳି ବେପାର। କୁମ୍ଭକାରଙ୍କ କହିବା ଅନୁସାରେ ଦୀପ ତିଆରି ଖର୍ଚ୍ଚ ବଢ଼ୁଛି, ଅଥଚ ବିକ୍ରି କମୁଛି। ଏହାସହ ବଜାରରେ ବାହାର ରାଜ୍ୟରୁ ଆସୁଥିବା ଦୀପକୁ ଲୋକେ ଚଢ଼ା ଦରରେ କିଣୁଛନ୍ତି। ଆମର ହାତ ତିଆରି ଦୀପ ଚାଲୁନି, ରଙ୍ଗୀନ ଦୀପ ଆସିବା ସକାଶେ ଆମର ଇଏ ଦୀପ ଚାଲୁନି। ଚାଇନା ଦୀପ ଓ ରଙ୍ଗୀନ ଦୀପକୁ ବନ୍ଦ କରାଯାଉ, ଆମର ସେଥିପାଇଁ ଆମର ଏ ଦୀପ ଚାଲିଲେ ଆମେ ବ୍ୟବସାୟ ଚଳେଇବୁ, ନହେଲେ ଚାଲୁନି। ତ ଏ ଦୀପ ଆମର ଏ ସାଧା ଦୀପ କେହି ନେଉନାହାନ୍ତି, ରଙ୍ଗୀନ ଦୀପ ଉପରେ ମାଡ଼ ହେଉଛି। ଆମେ ସେ ଦୀପ ଆମ ଦୀପ ରହୁଛି, ପଡ଼ୋଶ ନେଉନି, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ଏ ଦୀପକୁ ଚାଇନା ଦୀପକୁ ବନ୍ଦ କରାଯାଉ, ବାହାର ଦେଶ ଦୀପକୁ ବନ୍ଦ କରାଯାଉ। କରୋନା ପାଇଁ ଚଳିତ ବର୍ଷ ସବୁ ପୂଜା ପର୍ବ ଫିକା ପଡ଼ିଥିବା ବେଳେ ଅନେକ ନିଜର କୌଳିକ ବୃତ୍ତି ହରାଇଛନ୍ତି। କୁମ୍ଭକାରମାନେ ଦିନରାତି ପରିଶ୍ରମ କରୁଥିବା ବେଳେ ପାଉନାହାନ୍ତି ପାରିଶ୍ରମିକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।